ନମସ୍କାର, ଆଜିର ଖବରରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହିତ ଖବର ଆରମ୍ଭ କରୁଛି। ମାର୍କେଟ ବିଲ୍ଡିଂରେ ଗୁଣ୍ଡାରାଜ ମାମଲାରେ ଲାଗିଲା ଦଙ୍ଗା। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଦୁର୍ବୃତ୍ତଙ୍କ ଆତଙ୍କରାଜ ଘଟଣାରେ କମିଶନରେଟ୍ ପୁଲିସ 18 ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କ ନାଁରେ ଦଙ୍ଗା ମାମଲା ରୁଜୁ କରିଛି ପୁଲିସ। ଘଟଣାରେ 3 ମୁଖ୍ୟ ଅଭିଯୁକ୍ତ ଫେରାର ଥିଲା ବେଳେ ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଓଡ଼ିଶାକୁ ପୁଣି ଫେରିଲା ଶୀତ। ରାଜ୍ୟକୁ ପୁଣି ଫେରିଛି ଶୀତ। ପ୍ରବଳ ଜାଡ଼ରେ ଥରୁଛି ଓଡ଼ିଶା। ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁସାରେ ଆଜି ସୋନପୁର ରାଜ୍ୟର ସବୁଠୁ ଅଧିକ ଥଣ୍ଡା ଅନୁଭୂତ ହେଉଥିବା ସହର ବିବେଚିତ ହୋଇଛି। ସୋନପୁରରେ ସର୍ବନିମ୍ନ ତାପମାତ୍ରା ରହିଛି 4.8 ଡିଗ୍ରୀ ସେଲସିୟସ। ଆଜି ସକାଳ 8:30 ବେଳକୁ ତାପମାତ୍ରା ଅନୁଯାୟୀ 13 ସହରର ପାରଦ 10 ଡିଗ୍ରୀ ସେଲସିୟସ ତଳେ ରହିଛି। ଫୁଲବାଣୀରେ ତାପମାତ୍ରା 5 ଡିଗ୍ରୀ ସେଲସିୟସ ରହିଥିଲା ବେଳେ ଅନୁଗୁଳର ତାପମାତ୍ରା ରହିଛି 6 ଡିଗ୍ରୀ ସେଲସିୟସ। ଦାରିଙ୍ଗିମିଡ଼ିରେ ତାପମାତ୍ରା 7.2 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଜେଲରୁ ବାହାରିଲେ ପୁଞ୍ଜିଲାଲ। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ସମ୍ପୃକ୍ତ ଥିବା ଅଭିଯୁକ୍ତ ପୁଞ୍ଜିଲାଲ ମେହର ରବିବାର ଅପରାହ୍ନରେ ବଲାଙ୍ଗୀର ଜେଲରୁ ବାହାରିଛନ୍ତି। ମା' ଇନ୍ଦୁମତୀ ମେହରଙ୍କର ମୃତ୍ୟୁ ପରେ ଶବ ସତ୍କାର ପାଇଁ ପୁଞ୍ଜିଲାଲଙ୍କ ଓକିଲ ତୀର୍ଥ ସାହୁ ପୁଞ୍ଜିଲାଲଙ୍କୁ 15 ଦିନ ପାଇଁ ଜେଲରୁ ଛାଡ଼ିବାକୁ ନିବେଦନ କରିଥିଲେ। ମାତ୍ର କୋର୍ଟ ଗୋଟିଏ ଦିନ ପାଇଁ ତାଙ୍କୁ ଅନୁମତି ଦେଇଥିଲେ। ମାଆଙ୍କ ଶବ ସତ୍କାର କାମ ଶେଷ ହେବା ମାତ୍ରେ ପୁଞ୍ଜିଲାଲ ପୁଣି ଜେଲକୁ ଫେରିଯିବେ। କୋଲକାତା ପୁଡ୍ ଟ୍ରଷ୍ଟ ଉତ୍ସବ ଯୋଗ ଦେଲେନି ମମତା। କୋଲକାତା ପୁଡ୍ ଟ୍ରଷ୍ଟର 150ତମ ବାର୍ଷିକ ପାଳନ ଅବସରରେ ନେତାଜୀ ଇଣ୍ଡୋର ଷ୍ଟାଡିୟମରେ ଭରପୁର ଜନତାଙ୍କ ସମ୍ମୁଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ଜନସଂଘର ପ୍ରତିଷ୍ଠାତା ସଭାପତି ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ନାମାନୁସାରେ ରବିବାର ଦିନ ପୁଡ୍ଙ୍କର ପୁନଃନାମକରଣ କରିଛନ୍ତି। ମାତ୍ର ଏହି ଉତ୍ସବରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅନୁପସ୍ଥିତି ରହିଥିବା ଜାଣିବାକୁ ପାଇଛି। ଟିଏମ୍ସି ସୁପ୍ରିମ୍ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ମଞ୍ଚରେ ନିଜେ ଆସିବେ ବୋଲି ପୂର୍ବରୁ ଜାଣିବାକୁ ମିଳିଥିଲେ ବି ଉଚିତ ସମୟରେ ଦେଖିବାକୁ ମିଳିନଥିଲା ମମତାଙ୍କୁ। ମାଟିରେ ମିଶିଲା 4 ବିଶାଳ କୋଠା। କିଛି ସେକେଣ୍ଡ ଭିତରେ ମାଟିରେ ମିଶିଲା ମାରୁଡ଼ ଫ୍ଲାଟସ୍। କେରଳରେ କୁଚିରେ ଗ୍ରୀନ୍ ଜୁଜ୍ର ଆଇନକୁ ଅଣଦେଖା କରି ନିର୍ମାଣ ହୋଇଥିବା ଆକାଶ ଛୁଆଁ 4 ବିଶାଳ ଟାୱାର, ଯେଉଁଥିରେ କି ବହୁଳ ତଳ କୋଠା ନିର୍ମାଣ ହୋଇଥିଲା। ତେବେ ଦ୍ୱିତୀୟ ଦିନ ପାଇଁ କୋଚି ପ୍ରଶାସନ କୋଠା ଭଙ୍ଗା କାମ ଜାରି ରଖି ଆଜି ମାରୁଡ଼ ଫ୍ଲାଟସ୍ର ତୃତୀୟ ଓ ଚତୁର୍ଥ ବିଶାଳ କୋଠାକୁ ମାଟିରେ ମିଶାଇ ଦେଇଛି ପ୍ରଶାସନ। ଚାହୁଁ ଚାହୁଁ ବିସ୍ଫୋରଣର କ୍ଷଣକର ମାଟିରେ ମିଶିଯାଇଛି ପୁରା ଅଟ୍ଟାଳିକା। ଶ୍ରୀଲଙ୍କାରୁ ଫେରିଲେ ଫସିଥିବା 4 ଓଡ଼ିଆ ଶ୍ରମିକ। ଶ୍ରୀଲଙ୍କାରେ ଫସିଥିବା 11 ଜଣ ଓଡ଼ିଆ ଦାଦନ ଶ୍ରମିକଙ୍କ ମଧ୍ୟରୁ ଆଜି 4 ଜଣ ଶ୍ରମିକ ଓଡ଼ିଶା ଫେରିଆସିଛନ୍ତି। ଏହି 4 ଜଣ ଶ୍ରମିକ ହେଉଛନ୍ତି ଖୋର୍ଦ୍ଧା ବାଣପୁରର ଦେବରାଜ ନାୟକ, ଆଶିଷ ମହାରଣା, ପଙ୍କଜ ପ୍ରଧାନ ଏବଂ ବାଲେଶ୍ୱରରୁ କିଶନ ତରାଇ। ବିମାନବନ୍ଦରରେ ଓହ୍ଲାଇବା ପରେ ଏହି 4 ଜଣ ନିଜକୁ ଆଶ୍ୱସ୍ତି ମନେ କରିଛନ୍ତି। ଗଣମାଧ୍ୟମରେ ଶ୍ରୀଲଙ୍କାରେ ଫସିଥିବା ଦାଦନ ଶ୍ରମିକଙ୍କର ନିର୍ଯାତନା ଖବର ପ୍ରସାରଣ ପରେ ଶ୍ରୀଲଙ୍କାରେ ଥିବା ଭାରତୀୟ ଦୂତାବାସ ଏହି ନିର୍ଯାତିତ ଶ୍ରମିକମାନଙ୍କ ସହିତ ସମ୍ପର୍କ କରିଥିଲା। ଶଙ୍କରାଚାର୍ଯ୍ୟଙ୍କର ହିନ୍ଦୁ ରାଷ୍ଟ୍ର ମନ୍ତବ୍ୟ ପ୍ରସଙ୍ଗ। ପୁରୀ ଶଙ୍କରାଚାର୍ଯ୍ୟଙ୍କର ହିନ୍ଦୁ ରାଷ୍ଟ୍ର ମନ୍ତବ୍ୟ ପ୍ରସଙ୍ଗରେ ବୟାନ ରଖିଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। ନିଜ ପ୍ରତିକ୍ରିୟାରେ ଶଙ୍କରାଚାର୍ଯ୍ୟଙ୍କ ଉପରେ ବର୍ଷିଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। ଶଙ୍କରାଚାର୍ଯ୍ୟଙ୍କ ମନ୍ତବ୍ୟକୁ ନିନ୍ଦା କରିବା ସହ ମନ୍ତବ୍ୟ ଦ୍ୱାରା ହିନ୍ଦୁ, ମୁସଲମାନ ଓ ଅନ୍ୟ ସମ୍ପ୍ରଦାୟ ମଧ୍ୟରେ ଅଯଥା ଗଣ୍ଡଗୋଳ ହେବ। ଭାରତ ଧର୍ମ ନିରପେକ୍ଷ ରାଷ୍ଟ୍ର ହୋଇଥିବାରୁ ସବୁ ଧର୍ମ, ଭାଷା, ଜାତିକୁ ସମ୍ମାନ ଦେବା ଆବଶ୍ୟକ। ଖାଲି ହିନ୍ଦୁ ରାଷ୍ଟ୍ର କଲେ ଭାରତରେ ଥିବା ଅନ୍ୟ ଧର୍ମ ଲୋକେ କୁଆଡ଼େ ଯିବେ? ଶଙ୍କରାଚାର୍ଯ୍ୟ ଏମିତି କହିବା ଉଚିତ ନୁହେଁ। ଧର୍ମକୁ ନେଇ ଗଣ୍ଡଗୋଳ ନ କରିବାକୁ ନିବେଦନ କଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। ଆଶିକ ଜମାଲଙ୍କ ଘରେ CBI ରେଡ୍। ସେଣ୍ଟ୍ରାଲ ଏକ୍ସାଇଜ୍ ଡେପୁଟି କମିଶନର ଆଶିକ ଜମାଲଙ୍କ ରାଉତରାୟ ସେକ୍ଟର 6 ସ୍ଥିତ 81 ଘରେ CBI ଚଢ଼ାଉ କରିଛି। ଝାଡ଼ଖଣ୍ଡ ରାଞ୍ଚିରୁ ଆସିଥିବା ଟିମ୍ ମଧ୍ୟ ସଡ଼ିଶା CBI ସହ ମିଳିତ ଭାବେ ଚଢ଼ାଉ କରିଛି। ପୂର୍ବରୁ ଜମାଲ ମୁମ୍ବାଇରେ କଷ୍ଟମ ବିଭାଗରେ କାମ କରୁଥିଲେ। ମୁମ୍ବାଇରେ କଷ୍ଟମ ବିଭାଗରେ କାର୍ଯ୍ୟରତ ଥିଲାବେଳେ କୌଣସି ଏକ ଚୋରି ଘଟଣାରେ ସମ୍ପୃକ୍ତି ନେଇ ସେଠାରେ ସେ CBI ହାତରେ ଧରାପଡ଼ିଥିଲେ। ସେବେଠୁ ସେ ନିଲମ୍ବିତ ହୋଇଥିବା ଜଣାପଡ଼ିଛି। ଉତ୍ତରକାଶୀରେ ବରଫପାତ। ଉତ୍ତରାଖଣ୍ଡର ଉତ୍ତରକାଶୀ ଜିଲ୍ଲାରେ ଗତ କିଛି ଦିନ ଧରି ପ୍ରବଳ ବରଫପାତ ହେଉଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଉତ୍ତରକାଶୀରେ ବାତକୁଟ ସହରସ୍ଥିତ ITI ସେଣ୍ଟର ନିକଟରେ ବରଫ ଗଦାରେ ଫସିଥିବା ହେତୁ ଜଣେ ଛାତ୍ରଙ୍କ ମୃତ୍ୟୁ ହୋଇଯାଇଛି। ଆହୁରି 5-6 ଜଣ ଛାତ୍ର ବରଫ ଗଦାରେ ଫସିଥିଲେ ମଧ୍ୟ ସେମାନଙ୍କର SDRF ଟିମ୍ ଉଦ୍ଧାର କରିଛି। ମୃତ ଛାତ୍ରଙ୍କ ନାମ ଅନୁଜ ସେମୱାଲ। ଗତ କିଛି ଦିନ ଧରି ଉତ୍ତରକାଶୀ ଚାମୋଲି ନୈନିତାଲରେ ପ୍ରବଳ ବରଫପାତ ହେଉଛି। ପୁଲିସକୁ ବାଟବଣା କରି ବନ୍ଧା ହେଲେ ବ୍ୟାଙ୍କ କର୍ମଚାରୀ। କାମ ଦେଲାନି ପୁଲିସକୁ ବାଟବଣା କରିବାର ଫର୍ମୁଲା। ଟିଣ୍ଡର ଆପ୍ରେ ଚାଟିଂ, ଡେଟିଂ ଆଉ ବ୍ଲାକମେଲିଂ ଘଟଣାରେ ତଦନ୍ତ କରି ହରଣହଣ୍ଡରେ ପଡ଼ିଥିବା ପୁଲିସ ଏବେ 5 ଅଭିଯୁକ୍ତଙ୍କୁ ଗିରଫ କରିଛି।
ବ୍ଲାକମେଲିଂ ଅଭିଯୋଗ ନେଇ ଥାନାରେ ଦ୍ୱାରସ୍ଥ ହୋଇଥିବା ବ୍ୟାଙ୍କ ମ୍ୟାନେଜରକୁ ଗିରଫ କରି ପୁଲିସ ତଦନ୍ତ ଶେଷ କରିଛି। ଅନ୍ୟପଟେ ଯୁବତୀ ଖେଳୁଥିବା ଧମକର ଖେଳ ତାଙ୍କ ପାଇଁ ମହଙ୍ଗା ପଡ଼ିଛି। ଯୁବତୀଙ୍କ ସହ ତିନି ପୁରୁଷ ସହଯୋଗୀଙ୍କୁ ବି ପୁଲିସ ଗିରଫ କରିଛି। ଦିନିକିଆ କ୍ରିକେଟରୁ ଅବସର ନେଇପାରନ୍ତି ଧୋନି। ଭାରତୀୟ କ୍ରିକେଟ ଦଳକୁ ଦୁଇ ଥର ବିଶ୍ୱକପ୍ ଜିତାଇଥିବା ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଶୀଘ୍ର ଦିନିକିଆ କ୍ରିକେଟରୁ ଅବସର ନେଇପାରନ୍ତି। ଏହି ସୂଚନା ଦେଇଛନ୍ତି ଭାରତୀୟ କ୍ରିକେଟ ଦଳର ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ। ଏକ ଘରୋଇ ସମାଚାର ଚ୍ୟାନେଲ ସହ ସାକ୍ଷାତରେ ସମୟରେ ସେ କହିଛନ୍ତି ଯେ ଧୋନି ଶୀଘ୍ର ଦିନିକିଆ କ୍ରିକେଟରୁ ଅବସର ଘୋଷଣା କରିପାରନ୍ତି। ଅନ୍ୟପଟେ ICC ର ଚାରିଦିନିଆ ଟେଷ୍ଟ କ୍ରିକେଟ ପ୍ରସ୍ତାବକୁ ଶାସ୍ତ୍ରୀ ନାପସନ୍ଦ ମଧ୍ୟ କରିଛନ୍ତି। ଏହା ଥିଲା ଆଜିର ଖବର। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।